ଶଳା ମାଇକିନା ଘରେ ଦିନେ ହେଲେ ବସେଇ ଦଉନାହିଁ। ସବୁଦିନ କହୁଛି କାମକୁ ଯା କାମକୁ ଯା କାମକୁ ଯା। ଏ ଶଳା ଗୁଡ଼ାକ ଯେଉଁ ଲୋନ୍ ବାଲା ମାନେ ଅଛନ୍ତି ଫାସୁଲେଇକି ମୋ ମାଇକିନାଟାକୁ ଲୋନ୍ 3ଟା କରେଇ ଦେଇଛନ୍ତି। ଦିନେ ହେଲେ ଘରେ ବସେଇ ଦଉନି, ସବୁଦିନ କହୁଛି କାମକୁ ଯା। ଆରେ ହେଇ ତ ଯା ସାଙ୍ଗ, ଯାଉଛୁ ସାଙ୍ଗ ଗୋଟେ ନୂଆ ଖୁସି ଖବରଟେ ଶୁଣେଇଦେବି। ସାଙ୍ଗ ହେଇଛି କହ। ଆରେ କ'ଣ ନ ହେଇଛି କହ। କ'ଣ ହେଇଛି କହ। ହେ ତେରି, ଆରେ କିଛି ହେଇନି ରେ। ମୋ ମାଇକିନାକୁ ସେଇ ଲୋନ୍ ବାଲା ଫାସୁଲେଇକି ଚୂନ ମାରିଲା ଭଳିଆ ଲୋନ୍ 3ଟା ବସେଇ ଦେଇଛି। ସେଇ ଲୋନ୍ ପାଇଁ ମୋ ମାଇକିନା ଡେଲି ଘରୁ ତଡ଼ୁଛି ଖାଲି କାମକୁ ଯା କାମକୁ ଯା କାମକୁ ଯା। ସାଙ୍ଗ କଥାଟା ମୁଁ ବୁଝିପାରୁଛି ରେ। ତୁ ମୋ ଗେଠାଟା ବୁଝୁଛୁ ରେ। ଯାଉଛି, ତୁ ଭାରି ଟେନସନରେ ଅଛୁ, ମୁଁ ଯାଉଛି। କ'ଣ କହୁଛୁ ସାଙ୍ଗ? ହଁ କହ। ତୁ କ'ଣ ମୋ ଘରକୁ ଆସିଥିଲୁ? ସାଙ୍ଗ ଆଉ କ'ଣ କହିବି, ତୁ ତ ମୋ ଇଜ୍ଜତ ସମ୍ମାନ ପୁରା ଖୋଲିକି ମେଲି ସାରିଲୁ। ତୁ ଡିପାର୍ଟମେଣ୍ଟଟାକୁ ଯାକୁ କହୁଛୁ, ମୁଁ ସେଇ ଡିପାର୍ଟମେଣ୍ଟରେ କାମ କରୁଛି। ଶଳା ମୋ ଆମର ସାଙ୍ଗଟାକୁ ବାଡ଼ି କରିଥିଲି।